ସମସ୍ତଙ୍କୁ ନମସ୍କାର। ମୁଁ ସୁଚିତ୍ରା ଘୋଷ, ଉଦଳାରେ ରୁହେ। ବଡ଼ ଦୁଃଖର ବିଷୟ, ବର୍ତ୍ତମାନ ଯାହା ଚାଲିଛି, ଯାହା ସୁପ୍ରିମକୋର୍ଟ ଯାହା ନିଷ୍ପତ୍ତି ନେଇଛି ଯେ ବୁଲା କୁକୁରଙ୍କୁ ନେଇକି ଛାଡ଼ି ଦିଆଯାଉ ସେଲ୍ଟର ହୋମ୍ରେ। ଦିଲ୍ଲୀରେ ବର୍ତ୍ତମାନ ମୁଁ ନ୍ୟୁଜ୍ ଦେଖୁଥିଲି, ଆମ ଓଡ଼ିଶା ଭୁବନେଶ୍ୱରରେ ମଧ୍ୟ କାଲି, ତାପରେ ଆମର ଏଠି କାଲି, ତାପରେ ଅନ୍ୟ କେଉଁଠି। ତାମାନେ ବୁଲା କୁକୁରଙ୍କୁ ଆମେ ତ ଜନ୍ମ ଦେଇନେ, ଭଗବାନ ଦେଇଛି ନା। ଏ ପୃଥିବୀଟା ତ ଖାଲି ଆମର ନୁହଁ, ଏଠି ତ ଆମେ ଏକା ରହୁନୁହେଁ, ସମସ୍ତେ ରହୁଛେ। ଚଢ଼େଇ, ପାରା, ପାରାଙ୍କୁ ବି ମନା, ତାଙ୍କୁ ବି ଖାଇବାକୁ ଦିଅ ନା, ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି। ଏ ନିଷ୍ପତ୍ତି ନିଆଯାଉଛି, କ'ଣ ସୁପ୍ରିମକୋର୍ଟ ଠିକ୍ କରିଛନ୍ତି? ଯେଉଁଠି ଗୁଟକା, ମଦ, ସିଗାରେଟ୍ ଏସବୁ ବନ୍ଦ କରିପାରୁନାହାନ୍ତି, କାହିଁକିନା ତାଙ୍କୁ ଟ୍ୟାକ୍ସ ମିଳିବ ନା, ସେମାନେ ଟ୍ୟାକ୍ସ ପାଇବେ ହେଲା। ଆଉ ଏମାନେ ତ ଟ୍ୟାକ୍ସ ଦେବେନି। କାହିଁ ବୁଲା କୁକୁର ତ, ମୁଁ ଏଇଠି ବୁଲା କୁକୁରଙ୍କୁ ନେଇକି ମୁଁ ଖାଇବାକୁ ଡେଲି ଦିଏ, ଦେଉଛି ତାଙ୍କୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରେ। ସେମାନେ କେତେ ସୁନ୍ଦର ତାର ଆନ୍ସର୍ ଦିଅନ୍ତି, ମୋତେ ଦେଖିଲେ ଖୁସି ହେଇକି ଦୌଡ଼ି ଆସୁଛନ୍ତି। କିନ୍ତୁ ଅନ୍ୟମାନଙ୍କ ପ୍ରତି ସେମାନେ ଆଗ୍ରେସିଭ୍ ହେଉଛନ୍ତି। ମୁଁ ଏଠି ଗୋଟେ ସାଧାରଣ ଛୋଟିଆ କଥାଟେ କହିବି, ଯାହା ଗପ ନୁହଁ, that is true. ଏଠି ଚାନ୍ଦିନୀ ବୋଲି ଗୋଟେ କୁକୁର ଅଛି। ଛୋଟବେଳେ ଆମର ଏଠି ସେ ବଢ଼ିଛି। ସେ ପିଲା ଦେଲା, 9ଟା ପିଲା ଗାଡ଼ି ତଳେ ପଡ଼ି ପଡ଼ି ମରିଗଲେ। ଇଏ ବାଇକ୍, ସ୍କୁଟି ଏଇମାନେ ତାକୁ ଚାପି ଦେଇକି ଚାଲିଗଲେ। ଯେଉଁମାନେ ଏଇଟା କରନ୍ତି, ସେମାନେ ଟିକେ ପଛେ ମୋଡ଼ିକି ପର୍ଯ୍ୟନ୍ତ ଅନାନ୍ତିନି, ଯାହା ଇଏ ମରିଗଲା ଛୁଆଟା କ'ଣ ହେଲା, ମୁଁ ଟିକେ ଯାଏ। କାହାର ଗୋଡ଼ ଉପର ଦେଇ ଚାଲିଗଲା, ତାର ଗୋଟେ ଜଙ୍ଘ ପାଖରୁ ଆଜ୍ଞା, ଗୋଟେ ଆଟିକା ଗାଡ଼ି ତା ଜଙ୍ଘରୁ ଚାଲିଗଲା। ଖଣ୍ଡିଆ ଖବରା ଅବସ୍ଥାରେ ରକ୍ତ ବାହାରୁଛି। ସେ ଯେଉଁ ତାର ଯେଉଁ ହୃଦୟ ବିଦାରକ ଯେଉଁ କାନ୍ଦ, ବିଚଳିତ କରିଦେଲା। କାହାକୁ କରିଦେଲା ମୁଁ ଜାଣିନି, କିନ୍ତୁ ମୋତେ କରୁଛି। ସେ ଯେ କଷ୍ଟ, ସେଇ କଷ୍ଟଟା ଆମେ ବି ନେଇପାରିବୁନି, କିନ୍ତୁ ତାକୁ ଦିଆଗଲା। ସେ ଲୋକ ଟିକେ ମୁଡ଼ିକି ସେଠି ରହିଲାନି ଯେ ମୁଁ ଓହ୍ଲେଇ ଯାଏ, ଛୁଆଟାକୁ ଟିକେ ଦେଖେ। ସେ ଆଜି ଛୋଟା ଜଣେ ତାର ସେବା କରି ତାକୁ ଯେତିକି ପାରିଛି ସେ ଭଲ କରୁଛି। ସେ ଆଜ୍ଞା ଗରିବ ଲୋକ, କିନ୍ତୁ ତାର ସେବା କରିକି ତାକୁ ଭଲ କରିଛି। ଛୁଟେଇ ଛୁଟେଇ ଚାଲେ ଚାନ୍ଦିନୀ। ତାର 9ଟା ଯାକ ଛୁଆ ମରିଗଲା, ଗୋଟିଏ ଛୁଆ ଆଉ ବଞ୍ଚିଥାଏ। ତାକୁ ବି ଗାଡ଼ି ମାରିଦେଲା। ଗାଡ଼ି ଯେତେବେଳେ ମାରିଦେଲା, ସିଏ ଛୁଆଟା ରାସ୍ତାରେ ପଡ଼ିକି ଥରେ ମାଆକୁ ଅନେଇଛି ଏବଂ ସେଠି ସେ ଡେଥ୍ କରିଗଲା। ମାଆଟା କାନ୍ଦୁଥାଏ, ପିଲାଟାକୁ ଧରିକି ଉଠେଇଲା, ଉଠେଇବାକୁ ଚେଷ୍ଟା କଲା, କିନ୍ତୁ ଉଠେଇ ପାରିଲାନି। କିନ୍ତୁ ସିଏ ତା ମାଇଣ୍ଡରେ ସେଇ ଗାଡ଼ିର ଆୱାଜକୁ ରଖିଲା, ଗାଡ଼ିର ଆୱାଜକୁ ସେ ମନେ ରଖିଲା। ଏବଂ ଯେଉଁଦିନ ସେଇ ଟାଇପ୍ର, ସେଇ ସିମିଲାର ଗାଡ଼ିର ଯଦି ସେ ସାଉଣ୍ଡଟା ଶୁଣୁଛି, ସେ ଭୋ ଭୋ କରିକି ଦୌଡ଼ାଏ। କାହିଁକି ଜାଣନ୍ତି ନା? ତା ଛୁଆ ପାଇଁ। ଆମେ ବି ତାହା କରିଥାନ୍ତେ। ଆମେ ହୁଏତ ପୋଡ଼ା ଜୋଳା, ଟାୟାର ପୋଡ଼ିବା, ଅମୁକ କରିବା, ସବୁ କରିଥାନ୍ତେ ଆମେ। ସେମାନେ ଭୋକିଲା ଆଜ୍ଞା, କେହି ତାଙ୍କୁ ଗୋଟେ ଭଲରେ ଖାଇବାକୁ ଦିଅନ୍ତିନି ଆଜ୍ଞା, ବୁଝିଲେ? ତାଙ୍କ ସାଙ୍ଗେ ଦୋସ୍ତିର ହାତ ବଢ଼ିଲେ ସେମାନେ ବି ଦୋସ୍ତି କରିବେ। ତାଙ୍କୁ ଏତେ ଗରମ ପାଣି, ଆମର ଏଠି ଗରମ ଫୁଟା ପାଣି ଗୋଟେ କୁକୁର ଛୁଆ ଉପରେ ପକାଇଦେଲେ। କ'ଣ ସେଟା ସୁପ୍ରିମକୋର୍ଟ ଦେଖିଲାନି? ସେଠି କ'ଣ, କାହିଁକି ସେ ଛୁଆଟା କରିଥିଲା କ'ଣ? ଆଉ 2ଟା ଛୁଆ ଯେଉଁମାନେ ମାଆର କ୍ଷୀର ଛାଡ଼ି ନାହାନ୍ତି, ତାକୁ ଗୋଟେ ବୋରା ଭିତରେ ବନ୍ଦ କରିକି ଆମ ଘରର ଡ୍ରେନ୍ରେ ପକାଇଦେଲେ। ମୁଁ କୁଁ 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 ଶବ୍ଦ ଶୁଣିକି ଯେତେବେଳେ ପାଖକୁ ଯାଇଛି, ସେମାନେ ବୋରା ଭିତରେ ବନ୍ଦ। ପିଟାପିଟି କରି ତାଙ୍କୁ ମୁଁ ରେସ୍କ୍ୟୁ କଲି, କିନ୍ତୁ ସେମାନେ ପୁଣି ସେଇ ରାସ୍ତା ସାଇଡ଼୍ରେ ମରିଗଲେ। ପୁଣି ଆଉ ଜଣେ ସେଇ ବୋରା ଭିତରେ ପ୍ୟାକ୍ କରିକି ପାଣି ଭିତରେ ପକାଇଦେଲେ। କିଏ ଗରମ ପାଣି ଛାଟୁଛି, କିଏ ଠେଙ୍ଗାରେ ବାଡ଼ଉଛି, କ'ଣ ପାଇଁ ପଥର ମାରୁଛନ୍ତି? କ'ଣ ସେଇ ତ ଭଗବାନ ତାକୁ ଜନ୍ମ ଦେଇଥିଲେ, ସେଇ ତ ମହାଦେବଙ୍କର ବି ଅତି ପ୍ରିୟ। ଆପଣ ତ ପାଠ ପଢ଼ିଥିବେ, ଆମେ ତ ପାଠ ପଢ଼ିଛେ। ଆମେ ପାଠ ପଢ଼ିଛେ ନବମ ଶ୍ରେଣୀର ଗୋଟେ ଇଏରେ ଥିଲା, ଯୁଧିଷ୍ଠିର ସାଙ୍ଗରେ ସ୍ୱର୍ଗକୁ ସେଇ ଗଲା ଏବଂ ଧର୍ମ ନିଜେ କୁକୁର ରୂପରେ ଆସିଥିଲେ ଯୁଧିଷ୍ଠିରଙ୍କୁ ଶେଷ ପରୀକ୍ଷା କରିବା ପାଇଁ। ଭାଗବତରେ ଲେଖା, ମହାଭାରତରେ ଲେଖା, ଗୀତାରେ ଲେଖା। କ'ଣ ନା ଯିବେ ଦୟା, କ'ଣ ଯିବେ ଦୟା କରୁଛନ୍ତି ଆଜ୍ଞା? ଆମେ ମଦ ମାଂସ ଖାଇ, ସିଗାରେଟ୍ ଖାଇ, ପଇସା ଉଡ଼େଇ କରିଦେଉଛୁ, କିନ୍ତୁ ଗୋଟେ ଗରିବ ବେସାହାରା, ନା ତାଙ୍କ ମୁଣ୍ଡରେ ଛାତ ନା ଭାତ, କିଛି ନାହିଁ। କାହା ପିଣ୍ଡାରେ ଯଦି ଚଢ଼ୁଛୁ, ତାକୁ ମାରୁଛନ୍ତି, ଠେଙ୍ଗାରେ ଗୋଡ଼ଉଛନ୍ତି, ଯା ଯା ଦୂର ଦୂର।